ଭୁଲ କାହାର ଭୁଲ ହେଲା ସବୁ ପ୍ରକୃତି ମିଶ୍ର ଦେଖନ୍ତୁ ଗୋଟେ ପଟେ ପାରିବାରିକ ବିବାଦ ରହିଛି ବିବାଦର ସମାଧାନ ହେଇନି ଅନ୍ୟପଟେ ଆଜି ଓଡ଼ିଆ ସୁପରଷ୍ଟାର ବାବୁସାନଙ୍କର ଜନ୍ମଦିନ ଘର ବାହାରେ ପ୍ରଶଂସକଙ୍କ ଭିଡ଼ ରହିଛି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ଆଜି ବାବୁସାନ ସାମ୍ନାକୁ ଆସନ୍ତୁ ଏବଂ ପ୍ରଶଂସକଙ୍କୁ କିଛି କହିବେ ତେଣୁ ଗୋଟେ ପଟେ ଘର ବାହାରେ ଫ୍ୟାନ୍ଙ୍କ ଭିଡ଼ ରହିଛି ଏବଂ ମୁଁ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛି ଇଏ ହେଉଛି ବାବୁସାନଙ୍କର ବାସଭବନ ଯେଉଁଠି ବର୍ତ୍ତମାନ ଉତ୍ତମ ମହାନ୍ତି ତାଙ୍କ ବାପା ଏବଂ ଅପରାଜିତା ମହାନ୍ତି ତାଙ୍କ ମା ରହିଛନ୍ତି ଏବଂ ଯାହା ସୂଚନା ମିଳୁଛି ଯେ ଆଉ କିଛି ସମୟ ପରେ ବାବୁସାନ ବାଲକୋନିକୁ ଆସିବେ ଏବଂ ତାଙ୍କର ଯେଉଁମାନେ ପ୍ରଶଂସକ ଅଛନ୍ତି ସେମାନଙ୍କୁ କିଛି କହିବେ ଏବଂ ଗଣମାଧ୍ୟମରେ ମଧ୍ୟ କିଛି କହିପାରନ୍ତି କାରଣ ଗତକାଲି ଯେତେବେଳେ ବାବୁସାନ ପ୍ରତିକ୍ରିୟା ଦେଇଥିଲେ ସେ କହିଥିଲେ ଯେ ଆଜି ତାଙ୍କ ବାର୍ଥଡେ ସେଲିବ୍ରେସନ୍ କରିବେ କିନ୍ତୁ ପରିବାର ସହ ସେଲିବ୍ରେସନ୍ କରିବେ ଏଭଳିକି ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅକୁ ମଧ୍ୟ ପାଖକୁ ଯିବେ ସେଠି ତାଙ୍କ ପରିବାର ସହିତ ଜନ୍ମଦିନ ସେଲିବ୍ରେସନ୍ କରିବେ ବୋଲି କହିଥିଲେ ଇଏ ହେଉଛି ଚିତ୍ର ବାବୁସାନଙ୍କର ବାସଭବନ ସମ୍ମୁଖର ମୁଁ ଆପଣଙ୍କୁ ଦେଖାଉଛି କିଏ ଫୁଲତୋଡ଼ା ନେଇ ଆସିଛି ତ କିଏ କେକ୍ ନେଇ ଆସିଛି ତାଙ୍କ ଘର ପାଖରେ ଯିଏ ଜଣେ ସମର୍ଥକ ରହିଛନ୍ତି ତାଙ୍କର ପଚାରିବା ଭାଇ ଆପଣ କେତେ ଦିନ ହେଲା ବାବୁସାନଙ୍କୁ ଜାଣିଛନ୍ତି ଘର ପାଖରେ ରହୁଛନ୍ତି କେଉଁ କେଉଁ ଫିଲ୍ମ ତାଙ୍କର ଦେଖିଛନ୍ତି ଆଉ କେତେ ବଡ଼ ଫ୍ୟାନ୍ ମୁଁ ଆକ୍ଚୁଆଲି ମୂଳରୁ ତ ଓଡ଼ିଆ ଫିଲ୍ମ ଟୋଟାଲ୍ ଦେଖିନି କିନ୍ତୁ ମୁଁ 2018ରୁ ଆକ୍ଚୁଆଲି ଓଡ଼ିଆ ଫିଲ୍ମ ଦେଖିବା ଆରମ୍ଭ କରିଛି ଆଉ ଯେବେଠୁ ମୁଁ ଦେଖିବା ଆରମ୍ଭ କରିଛି ସେହିଦିନଠୁ ମାନେ ଭାଇଙ୍କର ଡ୍ୟାନ୍ସ ଆଉ ଭାଇଙ୍କ ଫିଲ୍ମର ଡାଇଲଗ୍ ମୁଁ ସବୁ ଘୋଷିକିନା ଏମିତି କେଉଁ ଡାଇଲଗ୍ ନାହିଁ ଯେଉଁ ଡାଇଲଗ୍ ମୋ ମୁହଁରେ ମୋ ପାଟିରେ ମାନେ ମାନେ ମନେ ହିଁ ନାହିଁ ସବୁ ଡାଇଲଗ୍ ମୋର ସବୁଯାକ ଡାଇଲଗ୍ ମୋର ମନେ ଅଛି ପରିବାର ଭିତରେ ଯେଉଁ ବର୍ତ୍ତମାନ ବିବାଦ ଚାଲିଛି ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ସ୍ତ୍ରୀ ଅଲଗା ଅଛନ୍ତି ବାବୁସାନ ବି ବହୁତ ଦିନ ହେଲା ଏ ଯେଉଁ ପାରିବାରିକ ବିବାଦ ଯେଉଁ ଚାପରେ ଅଛନ୍ତି ଏସବୁ ଭିତରେ ତାଙ୍କର ଆଜି ଜନ୍ମଦିନ ପାଳନ ହେଉଛି ଆପଣମାନେ କେକ୍ ଫୁଲତୋଡ଼ା ନେଇ ଆସିଛନ୍ତି କେମିତି ସେଲିବ୍ରେସନ୍ କରିବେ ଏବଂ ଏ ପାରିବାରିକ ଯେଉଁ ସମସ୍ୟା ରହିଛି ବିବାଦ ରହିଛି ତାର କେମିତି ସମାଧାନ ହେଉ ବୋଲି ଆପଣ ଚାହିଁବେ ହଁ ସେଇଟା ତ ଠିକ୍ କଥା ବଟ୍ ଯେତେ ହେଲେ ଆଗ ଅପେକ୍ଷା ଏଥର ଆଜିଟା ହେବ କି ନାହିଁ ସେତେ ଜୋରସେ ସେଇଟା ମୁଁ କହିପାରୁନି ବଟ୍ ଆଗ ଅପେକ୍ଷା ଆଜିଟା କ୍ରେଜିଟା ତ ଏମିତି ଦେଖୁଛନ୍ତି ଆପଣ ଯେମିତି ଚାଲିଛି ଏଠି ପ୍ରତିବର୍ଷ ଆମେ ଫ୍ୟାନ୍ମାନେ ହିଁ ଆସୁ ଆମ ମାନେ ବାବୁସାନଙ୍କୁ ଆମେ ୱିଶ୍ କରିବା ପାଇଁ କେବଳ ଆମେ ଫ୍ୟାନ୍ମାନେ ଆସୁ ବହୁତ ରେୟାର୍ ମିଡ଼ିଆବାଲା ଆସନ୍ତି ମାନେ କାଁ ଭାଁ ମାନେ ଆସନ୍ତି କିନ୍ତୁ ପ୍ରାୟ ଟାଇମ୍ ଫ୍ୟାନ୍ ମାନେ ବହୁତ ଭର୍ତ୍ତିକିନା ଆସନ୍ତି କିନ୍ତୁ ଏଥର କଥା କ'ଣ ସଜେସନ୍ ଦେବେ ଯେ କେମିତି ବିବାଦ କେମିତି ସମାଧାନ କ'ଣ ଚାହିଁବେ ସେଇଟା ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଜିକା ଜନ୍ମଦିନରେ ହିଁ କେମିତି କଥାଟା ଥମିଯାଉ ଯେତେ ଶୀଘ୍ର ଥମିବା କଥା ଥମିଯାଉ ଆଉ ଥମିବା ମାନେ କ'ଣ ମାନେ ଯେତେ ଶୀଘ୍ର ଏଇ ଅଗଷ୍ଟ 15 ଭିତରେ ଯଦି ଥମିଯାଆନ୍ତା ବହୁତ ଖୁସି ଲାଗନ୍ତା କାହିଁକିନା ସେପ୍ଟେମ୍ବର 30ରେ ଆମର ଫ୍ୟାନ୍ଟା ଅଛି ସେପ୍ଟେମ୍ବର 30ରେ ଆମର ଦମନ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଆଉ ସେଇଟା ସେ ଫିଲ୍ମ ହେଉଛି ତ ସମସ୍ତେ ଜାଣିଛନ୍ତି ସେ ଗଭର୍ଣ୍ଣର ଭାବରେ ଯେ ଯେଉଁ ଫିଲ୍ମ ରିଲିଜ୍ ପୂର୍ବରୁ ଏ ଯେଉଁ ବିବାଦ ରହିଛି ବିବାଦ ଥମିଯାଉ ବୋଲି ଫ୍ୟାନ୍ମାନେ ଆଶା କରୁଛନ୍ତି ଅନ୍ୟପଟେ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ବାଲକୋନିକି ଆସିବେ କେତେବେଳେ ବାଲକୋନିକି ବାବୁସାନ ଆସିବେ ଏବଂ ପ୍ରତିକ୍ରିୟା ରହିବେ ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଇବି ବର୍ତ୍ତମାନ ବାବୁସାନଙ୍କର ଘର ସମ୍ମୁଖର ସମସ୍ତଙ୍କ ହାତରେ କେକ୍ ଫୁଲତୋଡ଼ା ରହିଛି ଅପେକ୍ଷା କରିକି ରହିଛନ୍ତି ଭାଇ ବାଲକୋନିକି ଆସିବେ ଆପଣ ଅପେକ୍ଷା କରିଛନ୍ତି ପାଖାପାଖି ଘଣ୍ଟାଟାରୁ ଅଧିକ ସମୟ ହେଲା କ'ଣ ତାଙ୍କୁ ଏକ୍ସପେକ୍ଟ କରିବେ ଆଜି କେମିତି ଏ ବିବାଦର ସମାଧାନ ହେଉଛି ଆଜ୍ଞା ବିବାଦ କଥା ଆମେ ଜାଣିନୁ ଆମେ ଆସିଛୁ ଫ୍ୟାନ୍ ହିସାବରେ ଭାଇଙ୍କୁ ହୃଦୟରୁ ଭଲ ପାଉଛୁ ସେଥିପାଇଁ ଗୋଟେ ଛୋଟ ଉପହାରଟେ ନେଇକି ଆସିଛୁ ଭାଇଙ୍କ ପାଇଁ ତାଙ୍କ ସହ ତାଙ୍କ ବାର୍ଥଡେ ସେଲିବ୍ରେସନ୍ କରିବୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ଭାଇ ସବୁବେଳେ ଯେମିତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ ଯେମିତି କିଙ୍ଗ ହେଇକି ଅଛନ୍ତି ଓଡ଼ିଶାର ସୁପରଷ୍ଟାର ଯେମିତି ହେଇକି ଅଛନ୍ତି ଆମ ଅଲିଉଡ଼କୁ ରିପ୍ରେଜେଣ୍ଟ କରୁଛନ୍ତି ସେମିତି ସବୁବେଳେ ରିପ୍ରେଜେଣ୍ଟ କରନ୍ତୁ ଭାଇଙ୍କୁ ଆମେ ସବୁବେଳେ ଭଲ ପାଉଛୁ ହୃଦୟରୁ ଭଲ ପାଉଛୁ ତାଙ୍କୁ ସେଇ ଭଲ ପାଇବା ହିଁ ଆମକୁ ଏଇଠି ଟାଣି ଆଣିଛି ଆମେ ଆଶା କରୁଛୁ ଭାଇ ଆସିକି ଆମ ସହ ଟିକେ ସେଲିବ୍ରେଟ୍ କରନ୍ତୁ ବାସ୍ ସେତିକି ଆମର ଇଚ୍ଛା ଆଉ କିଛି ନାହିଁ ଆଜ୍ଞା ଥ୍ୟାଙ୍କ ୟୁ ନିଶ୍ଚିତ ଭାବରେ ଦେଖୁଥିବେ ତାଙ୍କ ଫ୍ୟାନ୍ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଆଶା ରହିଛି ଯେ ସେମାନେ ବାର୍ଥଡେ ସେଲିବ୍ରେସନ୍ କରିବେ ଏବଂ ତାଙ୍କ ଭାଇ ଯେଉଁ ଫ୍ୟାନ୍ ରହୁଛନ୍ତି ବାବୁସାନ ଯିଏ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ବିବାଦରେ ଅଛନ୍ତି ତାଙ୍କର ଏ କଣ୍ଟ୍ରୋଭର୍ସି ଥମିଯାଉ ଏବଂ ବିବାଦ ଭିତରେ ଆରୁ ନୂଆ ନୂଆ ଫିଲ୍ମ ଆସୁ କିନ୍ତୁ ଏ ବିବାଦ ଥମିଯାଉ ଶୀଘ୍ର ସମାଧାନ ହେଉ ପାରିବାରିକ ସମାଧାନ ସମସ୍ତେ ଏହା ଚାହୁଁଛନ୍ତି ସମସ୍ତେ ଏଇଆ ହିଁ କହୁଛନ୍ତି କେତେ ସମୟ ହେଲା ଆପଣ ଅପେକ୍ଷା କରୁଛନ୍ତି ଆମେ ନିହାତି ଘଣ୍ଟେ ହେଲେ ଅପେକ୍ଷା କରୁଛନ୍ତି ଆସନ୍ତି ସବୁ ବର୍ଷ ଆମେ ଆସୁ ଏଥର ଟିକେ ଅଲଗା ଲାଗୁନି
आपणक भाउज नाहंती छुआ नाहंती परिवार गोटे विवाद भितर अछि आपण जानचंती जे आपणकर जे सेली भाई रहिछंती बाबूसान भाई सी भी बहुत टेंशन रे अछंती बहुत मेंटल स्ट्रेस रे अछंती एंती स्थिति रे आपण माने गोटे बर्थडे सेलिब्रेशन करिवे खुशी पुनी थरे आनिबा पई चेष्टा करिवे किंतु वास्तव रे ए विवाद केमती समाधान हो बोली आपण माने आशा करिवे आमे फर्स्ट आशा करछु भाई जाय कि भाउज को ये नै कि आसीबे सब वर्ष जें भाउज जें बर्थडे सेलिब्रेशन करंती भाई को संगे ए वर्ष भी सेम बर्थडे सेलिब्रेशन भाउज संगे करिवे आज भाई गत काली प्रतिक्रिया देते आज जी स्त्री पुओ को देखा करेंगे तांको फेरे आने से सेलिब्रेशन करेंगे बोली सेठी भी सेलिब्रेशन हम सेमती फेरे आई घरे भी सेलिब्रेशन हम ये सेलिब्रेशन सब वर्ष परीक्षा ये वर्ष भी ये सेलिब्रेशन हम विवाद टूटिले आप खुशी हे विवाद टूटिले आम बहुत खुशी हूँ फिल्म किसी फिल्म दमन फिल्म रो डायरेक्टर एवं प्रोड्यूसर भितर जाइछंती एवं गोटे प्रकार विवाद को म्यूचुअल करिया पई भी प्रोसेस आरंभ होई छि ए सब भितर किंतु ए जो ऑडियो वायरल होची तांकर प्रकृति मिश्र एवं बाबू भाईंकर ऑडियो वायरल होची विभिन्न कथाबार्ता को नै लोक बहुत प्रश्न पचाउछंती किंतु वर्तमान जेतु केही भी प्रतिक्रिया रखु नांती लोक भी कन्फ्यूजन रे अछंती भूल कहार भूल हैला सब प्रकृति मिश्र भूल है प्रकृति मिश्र कहीं सी आम भाई की पूरा ये कर देले कौन कले सी आम भाई की पूरा फसई देले जाल केमती फसईले बोली आपण भाव सी तो दि वर्षे लॉकडाउन रु एक्चुअली भाई को संगे सी ये सी आस्ते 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 फसई फसई पूरा फसई देले भाई की पूरा बर्बाद कर देले।